ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡ। କରିବେ କ'ଣ, ବଞ୍ଚିବେ କେମିତି? ସରକାର କ'ଣ କ୍ଷତି ଦେବେ ଆଉ କେବେ ଦେବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଯେଉଁମାନେ ଫସଲ ବୀମା କରିଛନ୍ତି, ସେମାନଙ୍କ ପାଇଁ କିଛିଟା ଆଶ୍ୱାସନା ମିଳୁଥିବା ବେଳେ ଭାଗ ଚାଷୀ କରିବେ କ'ଣ? ଯେଉଁମାନେ ଫସଲ ବୀମା କରିନାହାନ୍ତି, ସେମାନଙ୍କର କେମିତି କ୍ଷତିପୂରଣ ପାଇବେ? ଏପରି ସ୍ଥଳରେ କେତେକ କ୍ଷତିଗ୍ରସ୍ତ ଭାଗ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଆଲୋକ ସାହୁ। ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ଭାଗ ଚାଷୀଙ୍କ ମନରେ ଚିନ୍ତା, କାରଣ ଯେତେବେଳେ ପଇସା ଆସିବ ଚାଷୀଙ୍କ ଖାତାକୁ ଆସିବ, ସେପଟେ ଭାଗ ଚାଷୀ କେମିତି ପଇସା ପାଇବି ସେ ନେଇ ମଧ୍ୟ ଚିନ୍ତା ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଭାଗ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଚାଷ କରିଥିଲେ, ସେମାନଙ୍କର ମାଲିକ ଅଲଗା ରହିଛନ୍ତି, ଚାଷୀ ଅଲଗା ରହିଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ କେତେ ଭରଣ ନିଜର ଜମି ରହିଥିଲା, କେତେ ଜଣ କେତେ ଭରଣ